ନମସ୍କାର ଦର୍ଶକ ବନ୍ଧୁ, ଆଗରୁ ସମସ୍ତେ ଇଂଲିଶ କୋର୍ସ କରୁଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚିତ ଗୋଟେ ସଫ୍ଟୱେୟାର ଯିଏକି ଇଂଲିଶ ବୋଲ ନାମରେ ପରିଚିତ, ଇଂଲିଶ ବୋଲ ରେଜିଷ୍ଟ୍ରେସନ କରିବା ପାଇଁ ପ୍ରୋସିଡ଼ିଅର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ କ୍ରୋମ ବ୍ରାଉଜର ଯିବେ, ଗୁଗୁଲରେ ଟାଇପ୍ କରିବେ ଇଂଲିଶ ବୋଲ। ଇଂଲିଶ ବୋଲ ଆସିଲା ପରେ ଲେଖା ହେଇଥିବ ଇଂଲିଶ ବୋଲ https://www.englishbolo.com। ତା ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ସାଇନ୍ ଅପ୍କୁ ଯିବେ। ସାଇନ୍ ଅପ୍ ଯାଇ ଆସିଲା ପରେ ନେମ୍ ଦେବେ, ନେମ୍ ଦେବେ ମୋବାଇଲ ନମ୍ବର, ଯେଉଁଟାକି ୟୁନିକ୍ ନେମ୍ ମୋବାଇଲ ନମ୍ବର ହେବା ଦରକାର। ମୋବାଇଲ ନମ୍ବର ଦେଇ ପାସୱାର୍ଡ଼ ନିଜ ମନରୁ ଦେବେ, ଯେଉଁଟାକି ତୁମକୁ ଆପଣଙ୍କୁ ସୁଇଟେବୁଲ ଲାଗିବ। ସେ ମୋବାଇଲ ନମ୍ବର ଦେଇଦେଲେ ଭଲ। ଇମେଲ ଆଇଡ଼ି ସେମିତି ମ୍ୟାଣ୍ଡେଟୋରୀ ନାହିଁ, ନିଜ ନିଜର ଇମେଲ ଆଇଡ଼ି ଥିଲେ ଇମେଲ ଆଇଡ଼ି ପୁଟ୍ କରିବେ। ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ, ଏହାପରେ ଷ୍ଟାର୍ଟ ନାଉ ମାରିବେ। ଷ୍ଟାର୍ଟ ନାଉ ପରେ ରଙ୍ଗ ଆନ୍ସର୍ ଦେବାକୁ ଚେଷ୍ଟା କରିବେ, କାରଣ ଯେତେ ଥର ରାଇଟ୍ ଆନ୍ସର୍ ଦେଲେ ଆପଣ ରେଜିଷ୍ଟ୍ରେସନ କରିପାରିବେ ନାହିଁ। ତେଣୁକରି ରଙ୍ଗ ଆନ୍ସର୍ ଦେଲେ ପ୍ରଥମେ ରେଜିଷ୍ଟ୍ରେସନ କରିନେବେ, ନେକ୍ସଟ ମାରିବେ, ନେକ୍ସଟ ପୁଣି ନେକ୍ସଟ ପୁଣି ଟ୍ରାଏ ଫ୍ରି। ଯଦି ଆପଣଙ୍କୁ ପଇସା ଦେଇକି କରିବାର ଅଛି ପଇସା ଦେଇ ମାରିବେ, ଇନଷ୍ଟଲମେଣ୍ଟରେ ଦେବାକୁ ହେଲେ ଇନଷ୍ଟଲମେଣ୍ଟ ମାରିବେ, ଟ୍ରାଏ ଫ୍ରିରେ କଲେ ନେକ୍ସଟ ମାରିବେ ଟ୍ରାଏ ଫ୍ରି କ୍ଲିକ୍ କରି। ଏହାପରେ ମଧ୍ୟ ଷ୍ଟାର୍ଟ ନାଉ ମାରିବେ। ଷ୍ଟାର୍ଟ ନାଉ ପରେ ଏଇ ଭିଡ଼ିଓଟି ଦେଖନ୍ତୁ, ପ୍ରଥମ ଭିଡ଼ିଓଟିକୁ 2 ସେକେଣ୍ଡରୁ ଅଧିକା ଦେଖିବାକୁ ପଡ଼ିବ, 2 ସେକେଣ୍ଡ ନହେଲେ 2 ସେକେଣ୍ଡରୁ ଅଧିକା। ଦୁଇ ସେକେଣ୍ଡ ହେଇଗଲା ପରେ ତାକୁ ଭିଡ଼ିଓଟିକୁ ଚାଲୁଥିବା ସମୟରେ ଏଠି ଯିବେ, ତାପରେ ଲଗ୍ ଆଉଟ୍ କରିଦେବେ। ଲଗ୍ ଆଉଟ୍ ପରେ ଯେଉଁ ମୋବାଇଲ ନମ୍ବର ଦେଇଥିବେ ସେଇ ମୋବାଇଲଟି ନମ୍ବର କ୍ଲିକ୍ କରିବେ, 9853 24 24 24। ପାସୱାର୍ଡ଼ ଯାହା ଦେଇଥିଲେ ଦେଇଦେବେ, ଦେଇକି ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଏପରେ କଣ୍ଟିନ୍ୟୁ ଫ୍ରି ଟ୍ରାଏ ମାରିବେ, ମାରିଲା ପରେ ଆମର କୋର୍ସ 1 2 3 4 5 6 7 8 ଅଛି, ଏଇଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। କମ୍ପ୍ଲିଟ୍ କରିବା ପାଇଁ ପର୍ କୋର୍ସ 45 ମିନିଟ୍ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ୱେଟ୍ ହେଲା ପରେ ସବମିଟ୍ ମାରିବେ, ଗୋଟେ ପଢ଼ିବେ ନେକ୍ସଟ ମାରିବେ, ଗୋଟେ ପଢ଼ିବି ନେକ୍ସଟ ମାରିବେ। ଏହିପରି ଭାବେ 36 ପେଜ୍ ଅଛି, ଆପଣଙ୍କୁ ଦେଖାଇ ଦେଉଛି। ଭିଡ଼ିଓ ଲଙ୍ଗ ହେଇଯାଇଥିବାରୁ ମୁଁ କରିଦେଉଛି ଲାଷ୍ଟ, ଦେଖନ୍ତୁ। ଏହାପରେ 35 36 36 ପେଜ୍ରେ କ୍ୱେଶ୍ଚେନ୍ ଆପଣଙ୍କୁ ଆସିବ, ଆଇ ୱାର୍କ ଅନ୍ କମ୍ପ୍ୟୁଟର, ରାଇଟ୍ ଆନ୍ସର୍ ଦେବେ। ଲିସିନ୍ ହେଲା ଇୟରଫୋନ୍, କିବୋର୍ଡ଼ ଟାଇପିଂ ସବମିଟ୍, ସବମିଟ୍ ପ୍ରେସ୍ ପରେ କଂଗ୍ରାଜ ୟୁ ହ୍ୟାଭ୍ କମ୍ପ୍ଲିଟ୍ ଲେସନ୍, ଓକେ ମାରିବେ। ଏହାପରେ କ'ଣ ସବମିଟ୍ ହେଉନି ଏଥିପାଇଁ ଆମର 45 ମିନିଟ୍ ହେଇନାହିଁ, ଦେଖନ୍ତୁ ଏଠି 45 ମିନିଟ୍ ହେଇନି, ସେଥିପାଇଁ ହେଉନି। 45 ମିନିଟ୍ ହେଲା ପରେ ଅଟୋମେଟିକ୍ ସବମିଟ୍ ହେଇଯିବ, ନେକ୍ସଟ କୋର୍ସକୁ ଯିବେ।
धन्यवाद। मो वीडियो को लाइक शेयर सब्सक्राइब करंतु। धन्यवाद। एमती शिक्षण एवं म्यूजिक वीडियो देखिबा पई मो चैनल को फॉलो करंतु।